योजना ହେଉଛି ବାଟବଣା ପଦାରେ ଆବାସ ଦୁର୍ନୀତିର ସତ ହିତାଧିକାରୀଙ୍କୁ ମିଳୁନି ଯୋଜନାର ସୁଫଳ କଚ୍ଚା ଘର ଯନ୍ତ୍ରଣାରେ ଛଟପଟ କରିବ ଥିଲା ବାଲାଙ୍କୁ ହଁ ଆଉ ନଥିଲା ବାଲାଙ୍କୁ ନା ଇଏ କି ପ୍ରକାର ନୀତି ଯେଉଁଠି ଅଯୋଗ୍ୟଙ୍କୁ ମିଳୁଛି ଘର ସେଠି ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ପଲିଥିନ ତଳେ କଟୁଛି ଜୀବନ ଏ ଚିତ୍ର ହିଁ ବୟାନ କରୁଛି ରାଜ୍ୟରେ ଆବାସ ଦୁର୍ନୀତିର ବାସ୍ତବତା ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସୁନ୍ଦରପୁର କଲୋନୀର ସୀମା ମଣ୍ଡଳ ସ୍ୱାମୀ ଛାଡ଼ିଦେବା ପରେ ଦଶ ବର୍ଷର ପୁଅ ସହ ଏହି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ସୀମା ଆବାସ ଯୋଜନାରେ ନାଁ ଅଛି କିନ୍ତୁ ତଦନ୍ତକାରୀ ଅଧିକାରୀମାନେ ନାଁ କାଟିଦେଇଥିବାରୁ ଯୋଜନାରୁ ବଞ୍ଚିତ ଏହି ମା ପୁଅ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା କି ଜଣେ କାଟିଦେଇଛି ମୁଁ ବହୁତ ଅଭାବ କଷ୍ଟରେ ଅଛୁ ମୋର ଗୋଟେ ପିଲାଟିଏ ମୋ ସ୍ୱାମୀ ଛାଡ଼ି ଯାଇଛି 11 ବର୍ଷ ହେଲାଣି ଆଉ ବିଡ଼ିଓ ପାଖକୁ ମିଡ଼ିଆ ପାଖକୁ ଯାଇଥିଲୁ ସରପଞ୍ଚ ପାଖକୁ ଯାଇଥିଲୁ କିଏ ତା'ପରେ ବ୍ଲକକୁ ଯାଇଥିଲୁ କିଏ କିଛି କହିନାହାନ୍ତି ସାହା ହେଲାନି ଘର ଗଣ୍ଡେ ମିଳୁନି ସରକାରୀ ଦେଉନାହାନ୍ତି ଇନ୍ଦ୍ରାବାସଟିଏ ଯଦି ଇନ୍ଦ୍ରାବାସଟିଏ ମିଳିବ ସରକାର ମୁଖ୍ୟମନ୍ତ୍ରୀକୁ ଭଲ କହି ଆମକୁ ଟିକେ ଇନ୍ଦ୍ରାବାସ ଦେବାକୁ ମିଳିବ ନହେଲେ ଆମେ ବହୁତ କଷ୍ଟରେ ଚଳୁଛୁ ଖୁବ୍ ଅସୁବିଧାରେ ରହୁଛନ୍ତି ସ୍ୱାମୀ ତ ଛାଡ଼ିକି ଗଲେ ପିଲାଟି ନେଇକି ଭାରି ହଇରାଣ ହେଉଥିଲେ ହେଲେ ବାପା ମାଆ ଟିକେ ଟାଣିକି ନେଲେ ସେମିତି ଦୁଃଖ ସୁଖରେ ଚଳୁଛି ଖଟିଲେ ମଣିଷ ଖାଉଛି ଘର ଗୋଟେ ଅଛି ହେଲେ ଚାଳ ଘରଟା ଜରିଟା ଲଗାଇକି ରହିଛନ୍ତି ପିଲାଟା ନେଇକି ସୀମା ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଦୁଇଓଳା ଆହାର ଯୋଗାଣ କରିବା ମଧ୍ୟ ତାଙ୍କ ପାଇଁ ମୁସ୍କିଲ ଏଭଳି ସ୍ଥିତିରେ ମୁଣ୍ଡ ଉପରେ ଛାତ ନଥିବା କଷ୍ଟକୁ ଦ୍ୱିଗୁଣିତ କରିଛି ଯୋଜନାରେ ନାଁ ଥାଇ ବି ଘର ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ ତୁରନ୍ତ ତାଙ୍କୁ ଘର ଯୋଗାଇ ଦେବାକୁ ଫାଇପି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ ସ୍ୱାମୀ ତାଙ୍କୁ ଛାଡ଼ିଦେବା ପରେ ତାଙ୍କର ଅତି ଦୁଃଖଦାୟକ ଭିତରେ ତାଙ୍କ ଜୀବନ ଅତିବାହିତ ହେଉଛି ଗୋଟେ ଝାଟି ମାଟି କୁଡ଼ିଆ ଘରେ ସେ ତାଙ୍କ ପିଲାକୁ ଧରି ରହିଛି ଦୀର୍ଘ 12-13 ବର୍ଷ ସେ ଘରେ ରହିବା ପରେ ତାଙ୍କର ନିଜସ୍ୱ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ ଯେ ଗୋଟେ ଛାତ ଘର କରିପାରୁନାହିଁ ସରକାରଙ୍କର ଯୋଜନା ପ୍ରଧାନମନ୍ତ୍ରୀ ଇନ୍ଦ୍ରାବାସ ଯୋଜନାରେ ତାଙ୍କର ନାମ ଅନ୍ତର୍ଭୁକ୍ତ ହୋଇଥିଲା କିନ୍ତୁ ସେ ଜାଗାରେ ତାକୁ ଆଜି ପର୍ଯ୍ୟନ୍ତ ପକ୍କା ଘରଟା ମିଳିପାରିଲା ନାହିଁ ଆଉ ବହୁତ ଅସୁବିଧାରେ ଅଛନ୍ତି ଏମିତି ଚଳୁଛି ଆଉ ଦିନେ ହେଲେ ଦିନେ ଏମିତି ଅସୁବିଧାରେ ଯେଉଁ ଚାଉଳ ମିଳୁଛି କଣ୍ଟ୍ରୋଲରେ ସେଥିରେ ମ୍ୟାନେଜ୍ କରି ଚଳୁଛନ୍ତି ବହୁତ ଅସୁବିଧା ବହୁ କଷ୍ଟରେ ସେ ଚଳୁଛନ୍ତି ତାଙ୍କର ଗୋଟେ ପାଖ ଯୋଜନା ଗୋଟେ ଘର ଆସିଥିଲା ଯେଉଁ ଆମର ଇଏର ଆମର ଯେଉଁ ଆବାସ ଯୋଜନାର ସେ ତାଙ୍କୁ ସେ ଘରଟା ପାଇନାହାନ୍ତି ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଛୋଟ ପିଲାଟା ଧରିକି ତାଙ୍କର ଅଛି 10 ବର୍ଷର ଗୋଟେ କାନ୍ଥ ଘରଟେ ଅଛି ତାଙ୍କର ଯେହେତୁ ଚାଳ କାନ୍ଥ କେତେବେଳେ ଭାଙ୍ଗି ଯାଇପାରେ ବର୍ଷା ମଉଡ଼ି ଯୁଗରୁ ସେ ବହୁତ କଷ୍ଟରେ ଚଳୁଛି ଗ୍ରିଭାନ୍ସ ତାଙ୍କର ରିସିଭ୍ କରିଛୁ ଆଉ ତାକୁ ଆମେ ଇନକ୍ୱାରି କରିବୁ ଯେ ଯଦି ଏଲିଜିବୁଲ ଥିବେ ନିହାତି ତାଙ୍କୁ ଇନକ୍ଲୁଜନ୍ ଲିଷ୍ଟ ଯେତେବେଳେ ଆର୍ଏସ୍ ପୋର୍ଟାଲ ଓପେନ୍ ହେବ ଇନକ୍ଲୁଜନ୍ ପାଇଁ ସେ ଟାଇମ୍ରେ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ ନିହାତି ସେ ଆର୍ଏସ୍ ଅଣ୍ଡରରେ ଘର ପାଇବେ ସମସ୍ତଙ୍କୁ ପକ୍କା ଘର ଓ ଆବାସ ଯୋଜନାରେ ଘର ମିଳିଥିବା ନେଇ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ତାର ବାସ୍ତବତା ଏଠି ପଦାରେ ପଡ଼ିଛି କେବେ ଏହି ଅସହାୟଙ୍କୁ ମିଳୁଛି ଘର ଦେଖିବାକୁ ବାକି ରହିଲା ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍